ଗଣିତ ପଢିବା କି? ଆଚ୍ଛା ଆମେ ଯୋଉ ଅନୁଶ୍ରେଣୀ 5C କରିଥିଲେ 5C ର ଆମର ଆଉ ଦୁଇ ଖଣ୍ଡ ଗଣିତ ରହିଯାଇଥିଲା। ତା ସହିତ ତମକୁ ଗୋଟେ ହୋମୱାର୍କ ଦେଇଥିଲି, ତମେ ସେଇଟା କରିଦେଇଥିବ। ଆଉ ଆ ପୂର୍ବରୁ ଯେତିକ ସବୁ ଏକ୍ଜାମ୍ପଲ ଅଛି, ଯୋଉ ବହିର ଯୋଉ ଉଦାହରଣ ଅଛି, ସେଇଟା ତମର ଏଇ ଯୋଉ ସମର ଭ୍ୟାକେସନ୍ର ହୋମୱାର୍କ ସେଇଟା ସବୁ ଘରେ କରିବ। ଦେଖ 7 କୋଶ୍ଚିନ୍ କ'ଣ ଦେଇଛି ଦେଖ। ଗୋଟେ ଆୟତକାର କ୍ଷେତ୍ରର ଦୈର୍ଘ୍ୟ 125 ମିଟର, ପ୍ରସ୍ଥ 60 ମିଟର। ତାହେଲେ ମୁଁ ତମକୁ ବୁଝିବା ପାଇଁ ଗୋଟେ ଚିତ୍ରଟେ କରିଦେଉଛି, ତା ନାଁ ଦେଇଦେବା ଗୋଟେ ଆୟତକ୍ଷେତ୍ର ଚିତ୍ରଟେ, ତା ନାଁ ଦେଇଦିଅ ABCD। ABCD ଦୈର୍ଘ୍ୟ କେତେ ମିଟର ଦେଇଛି? ଦୈର୍ଘ୍ୟ ଦେଇଛି 125 ମିଟର, 125 ମିଟର। ଆଉ ପ୍ରସ୍ଥ ଦେଇଛି 60 ମିଟର। ଏଇଟା ହେଲା ଦୈର୍ଘ୍ୟ, ଏଇଟା ହେଲା ପ୍ରସ୍ଥ। ବୁଝିପାରିଲ? ପ୍ରଥମେ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ଦେଇଛି କେତେ? 125 ମିଟର, ପ୍ରସ୍ଥ ଦେଇଛି 60 ମିଟର। ତାପରେ କୋଶ୍ଚିନ୍ ମୁଁ ପଢୁଛି, ଏହାର ଭିତର ପାଖରେ, ଏଇ ଲାଇନଟାକୁ ଭଲ ଭାବରେ ମନେ ରଖ, ଏହାର ଭିତର ପାଖରେ ଦୈର୍ଘ୍ୟର ଗୋଟିଏ ଧାରକୁ ଓ ପ୍ରସ୍ଥର ଦୁଇ ଧାରକୁ ଏହିପରି ତିନି ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ତାହେଲେ ଏହାର ଭିତର ପାଖରେ ଦୈର୍ଘ୍ୟର ଗୋଟିଏ ଧାରକୁ, ଦୈର୍ଘ୍ୟର ଗୋଟିଏ ଧାରକୁ ନେଇଯିବା, ପ୍ରସ୍ଥର ଦୁଇ ଧାରକୁ, ପ୍ରସ୍ଥର ଦୁଇ ଧାରକୁ ହେଲା। ଏଇଟା ଆମେ ପ୍ରସ୍ଥ ନେଇଛେ, ଏଇଟା ବି ପ୍ରସ୍ଥ, ବୁଝିଲୁ ନା? ଏଇଟା ମଧ୍ୟ କ'ଣ ପ୍ରସ୍ଥ, ଉପରଟା ମଧ୍ୟ ଦୈର୍ଘ୍ୟ। ବୁଝିପାରିଲ? ଲାଗିକି ଗୋଟେ ରାସ୍ତା ଅଛି ଏମିତି, ବୁଝିପାରିଲ ନାହିଁ? ଆଗରୁ ଯଦି କହିଥାନ୍ତା ଗୋଟେ ଆୟତକାର କ୍ଷେତ୍ରର, ବୁଝିଲ ନାହିଁ, ଭିତର ପାର୍ଶ୍ୱରେ 2 ମିଟର ଭିତରକୁ ଚାରିଧାରକୁ ଲାଗିକି ଯଦି ତମର ରାସ୍ତା ଥାନ୍ତା, ତାହେଲେ ତମେ ଚାରି ଗୁଣିଆଟେ କରିଦେଇଥାନ୍ତ। ତାର ନାଁ ଦେଇଦିଅ, ଏଇଟା ABCD ଦେଇଥିଲେ, ଆ ନାଁ ଦେଇଦେବା EFGH। ବୁଝିପାରିଲ ନାହିଁ? ହେଲେ ଗୋଟେ ପଡ଼ିଆରେ 2 ମିଟର ଚଉଡ଼ାର ଏକ ରାସ୍ତା ଅଛି, ରାସ୍ତାଟିର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ରାସ୍ତାଟିର କ୍ଷେତ୍ରଫଳ ମାନେ କ'ଣ? ଏଇ ଯେଉଁଟା ମୁଁ ସେଡ଼ିଂ କରୁଛି, ତାର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବୁଝିପାରିଲନି? ଆଚ୍ଛା ମୋତେ କହିଲ ଦେଖି, ବର୍ତ୍ତମାନ ଆମେ ଯେଉଁ EFGH ଯେଉଁ ଆୟତ କ୍ଷେତ୍ରଟି ତିଆରି ହେଲା, ତାହେଲେ ଏଇଠୁ କେତେ ମିଟର କଟିଯିବ? 2 ମିଟର, ଏଇଠୁ ଏତିକ 2 ମିଟର ଫେଡ଼ିଦେବା, କାରଣ 2 ମିଟର ଚଉଡ଼ା ରାସ୍ତା ଅଛି। ତାହେଲେ ଭିତର ଦୈର୍ଘ୍ୟ କେତେ ହେଇଯିବ? ଆର ଭିତର ଦୈର୍ଘ୍ୟ ଥିଲା 125 ମିଟର, ଭିତର ଦୈର୍ଘ୍ୟ ବର୍ତ୍ତମାନ କେତେ ହବ କୁହ? ପ୍ରୀତମ କୁହ, ଭିତର ଦୈର୍ଘ୍ୟ 125, ଫେଡ଼ାଣ ଏପଟେ 2 କଟିଲା, ସେପଟେ 2 କଟିଲା, କେତେ ମିଟର କଟିଯିବ? 4 ମିଟର କଟିଯିବ। ବୁଝୁଛ ନା ନାହିଁ? ଆରେ ଦୈର୍ଘ୍ୟରେ ବର୍ତ୍ତମାନ ଆମର ଦୈର୍ଘ୍ୟଟା କେତେ ହବ? ଯେହେତୁ ପ୍ରସ୍ତରେ ତମର 2 ମିଟର ଚଉଡ଼ା ରାସ୍ତା ଅଛି, ତେଣୁ ତାର ଦୈର୍ଘ୍ୟରେ କେତେ ମିଟର କଟିଯିବ? 4 ମିଟର। ତାର 125ରୁ 4 ଗଲେ କେତେ? 121 ମିଟର। ଏହାର EFGH ଆଦି କ୍ଷେତ୍ରର ଦୈର୍ଘ୍ୟ ହେଇଗଲା 121 ମିଟର। ତାପରେ ଆମେ ଦେଖିବା ପ୍ରସ୍ଥ। ଦେଖ ଏଇଠୁ ପ୍ରସ୍ଥଟା ଏଇଠୁ କେବଳ କେତେ ମିଟର କଟିବ? 2 ମିଟର, କେବଳ 2 ମିଟର କଟିବ। ଯଦି ତଳ ପଟୁ ଥାନ୍ତେ, ତାହେଲେ ଆମେ 4 ମିଟର ଫେରିଥାନ୍ତେ, ବୁଝିଲ ନାହିଁ? ତେଣୁ ସେ ଦେଇଛି ତିନି ଧାରକୁ ଲାଗିକି ରହିଛି, ଅର୍ଥାତ୍ ଦୈର୍ଘ୍ୟରେ ଗୋଟେ ଧାର, ପ୍ରସ୍ଥରେ 2 ଧାର। ତେଣୁ 2 ମିଟର କଟିଗଲେ ଏଠି ରହିଲା 60, 60ରୁ 2 ଗଲେ କେତେ ରହିବ? 58 ମିଟର। ବୁଝିପାରିଲ ନା ନାହିଁ? ଆର ପ୍ରସ୍ତ ହେଇଗଲା କାହାର? EFGH ର। ଏଇଟା ହେଲା ଦୈର୍ଘ୍ୟ, ଏଇଟା ହେଲା ପ୍ରସ୍ତ। ଏତିକି ଜିନିଷକୁ ତମକୁ କମ୍ପ୍ଲିଟଲି ବୁଝିବାକୁ ପଡ଼ିବ, ବୁଝିପାରିଲ ନାହିଁ? ତାପରେ ଆମ ତ କିଛି ଅସୁବିଧା ନାହିଁ। ରାସ୍ତାର କ୍ଷେତ୍ରଫଳ ଏଜୁକେଟିଭ ABCD ର କ୍ଷେତ୍ରଫଳ, ଫେଡ଼ାଣ EFGH ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତେଣୁ ଆମେ ବର୍ତ୍ତମାନ ଗଣିତଟା କରିବା, ଏଇଟା ହେଉଛି ତମର 7 ଲେଖ ସଲ୍ୟୁସନ୍ ସମାଧାନ। ଆୟତ କ୍ଷେତ୍ରର ଏମିତି ଲେଖିଦିଅ, ଚିତ୍ର ଅନୁସାରେ, ଚିତ୍ର ଅନୁସାରେ ABCD ଆୟତ କ୍ଷେତ୍ରର ଦୈର୍ଘ୍ୟ ଇଜିକ୍ୱାଲ ଟୁ କେତେ ମିଟର ଥିଲା? 125 ମିଟର। ପ୍ରସ୍ଥ ଇଜିକ୍ୱାଲ ଟୁ କେତେ ଥିଲା? ପ୍ରସ୍ଥ ଥିଲା 60 ମିଟର। ବୁଝିପାରିଲ ନା? ତାପରେ ଲେଖିବା ପ୍ରଶ୍ନ ଅନୁସାରେ, ପ୍ରଶ୍ନ ଅନୁସାରେ ମାନେ ଭଲରେ ଦେଇଛି, ପ୍ରଶ୍ନଟା ପଚାରିଛି ଦୈର୍ଘ୍ୟର ଗୋଟିଏ ଧାର ଏବଂ ପ୍ରସ୍ଥର ଦୁଇ ଧାରକୁ ଲାଗି, ପ୍ରଶ୍ନ ଅନୁସାରେ ଲେଖିବ ପୁରା, ଦୈର୍ଘ୍ୟର ଦୁଇ ଧାର, ଦୁଇଟି ଧାର ଓ ପ୍ରସ୍ଥର, ସରି ଦୈର୍ଘ୍ୟର ଗୋଟିଏ ଧାର
दर्घ्यर गोटे धार ओ प्रस्थर दुईटी धार को लागि दुईटी धार को लागि केते मीटर चौड़ा रास्ता अछि 2 मीटर चौड़ा र 2 मीटर चौड़ा र रास्ता अछि अते बता सीधा से लिखो ई एफ जी एच आयतक्षेत्र र ई एफ जी एच आयतक्षेत्र र द्रव्य कता हबो कुहा प्रीतम द्रव्य कता हबो 125 फेरण 2 * 2 मीटर इक्वल टू 125 फेरण 4 समान 121 मीटर बुझपाल सेम ई एफ जी एच आयतक्षेत्र र प्रस्थ प्रस्थ इक्वल टू कता हबो 60 फेरणा 2 समान 58 मीटर अतः रास्ता रा क्षेत्रफल रास्ता रा क्षेत्रफल इक्वल कोन लिखबो ना ए बी सी डी रा क्षेत्रफल ए बी सी डी क्षेत्र रा क्षेत्रफल फेरण काई कि फेरले बुझिलो त ए बडडा रा क्षेत्रफल ए भितरडा को काटि काट दबा आ जतिओ गार देछि से तार रास्ता सेटा त रास्ता त एमदि जाय कि मुजे कि एमते एटा घास गाली चाय छि एटा बगी चाय छि मन कर बुझि पर न फेरण ई ई एफ जी एच रा क्षेत्रफल ई एफ जी एच क्षेत्र रा क्षेत्रफल इज इक्वल टू अच्छा एबीसीडी खत बड़ खत हो बटे आधे क्षेत्र रो दर्घ्य प्रस्थ देथिले हम गुडाई गणित कर सलेनी क्षेत्रफल सूत्र होची गण दर्घ्य गुणन प्रस्थ त हम एट लिखिबा 125 गुणन 100 एटा केते थिले रे 60 गुणन 60 वर्ग मीटर फेडाण भीतर डा होची ईएफजीएच रो 121 गुणन 58 अच्छा बर्तन एटा को 60 एटा को केमती गुणिबा 125 समस्त सिख 6 5 6 रे खाली गुण दियो शून्य को छोड़ दियो 6 5 30 शून्य खेला 3 6 दुगुने 12 12 3 15 5 रे खेला 1 6 के 6 6 1 7 7000 आ गुटे शून्य तो 7500 वर्ग मीटर फेरण 121 को 58 म एटा गुण देउ छी 121 के 58 रे 8 के 8 8 गुणे 16 6 रे खेला 1 8 के 8 1 9 5 के 5 5 2 गुणे 10 शून्य खेला 1 5 के 5 1 6 8 6 5 11 1 रे खेला 1 9 1 10 शून्य खेला 1 6 1 7 7 0 7 0 1 8 ठीक ही बोल रहे हैं इजिकल टू 7500 रु 7018 फेडबा बर्तन देखो एटी आर एक घर शून्य छ आर 8 छ त एटी आर एक 10 10 8 गेले 2 एटी छ केते 9 9 रु लगे गेले 8 एठो आमे एक धार ने थिले एटी होला 4 482 वर्ग मीटर एटी जो आंसर बुझी पाला